Hi friends, welcome to Diya Pradeep Vlogs. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆପଣମାନେ ଭିଡ଼ିଓଟି କେଉଁ ବିଷୟରେ ହେବ। ତ ଚାଲନ୍ତୁ, ଲେଟ୍ ନ କରି, ଆପଣ ମୂଲ୍ୟବାନ ସମୟ ମୁଁ ନଷ୍ଟ କରିବିନି, ମାନେ ବି ଦେଖୁଛନ୍ତି, ଭିଡ଼ିଓଟି ସ୍କିପ୍ ନ କରିକି ମୋ ସହିତ ରୁହନ୍ତୁ। 2 ମିନିଟ୍ ରୁହନ୍ତୁ। ଭିଡ଼ିଓଟି 2 ମିନିଟ୍ରେ ଭିଡ଼ିଓ ହେବ, ତ ଦେଖନ୍ତୁ। ଆପଣ 2 ମିନିଟ୍ରେ ଭିଡ଼ିଓ ଆପଣଙ୍କର 2 ଲକ୍ଷ ଟଙ୍କା ବଞ୍ଚେଇ ଦେଇପାରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ନେବା। ଆଜିକାଲି ଗୋଟେ ସ୍କାମ୍ ବହୁତ, ମାନେ ବହୁତ ବଢ଼ି ଚାଲିଛି। ଆଜିକାଲି ମାନେ ସ୍କାମ୍ ଗୋଟେ ହେଉଛି, ଫ୍ରଡ଼୍ ହେଉଛି। ଟ୍ରେଣ୍ଡରେ ଯେମିତି ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେଉଛି, ସେମିତି ସ୍କାମ୍ ଏବେ ଭାଇରାଲ୍ ହେଇ ଚାଲିଛି। ତ ସେଇ ସ୍କାମ୍ ବିଷୟରେ କଥା ହେବା, ଯେଉଁଥିରେ ବି ମୁଁ ଫସି ଯାଇଛି। କ'ଣ କେଉଁ କେଉଁ ଟାଇପ୍ରେ ମୁଁ ଫସିଛି, କେଉଁ ଟାଇପ୍ରେ ସ୍କାମ୍, ଚାଲନ୍ତୁ ସେଇ ବିଷୟରେ କଥା ହେବା। ତ ଲେଟ୍ ନ କରିକି ଆଉ ଆପଣମାନଙ୍କର ମୂଲ୍ୟବାନ ସମୟ ମୁଁ ନଷ୍ଟ କରିବିନି। ଚାଲନ୍ତୁ, 2-3 ମିନିଟ୍ ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରିବି। ତ let's go. चल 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 चल। କ'ଣ ହେଉଛି ନା, ସମସ୍ତେ ଏବେ ତ ଭିଡ଼ିଓ ବନେଇବାରେ ସମସ୍ତେ ବିଜି। ସମସ୍ତେ, କିଏ ଡ୍ୟାନ୍ସ କରି ଭିଡ଼ିଓ ଛାଡ଼ୁଛି, କି କମେଡ଼ି କରିକି ଛାଡ଼ୁଛି, କି କେଉଁ ମାନେ ବ୍ଲଗ୍ କରୁଛନ୍ତି, ବ୍ଲଗ୍ କରି ଭିଡ଼ିଓ ଛାଡ଼ୁଛନ୍ତି। ତ ସମସ୍ତେ ଭିଡ଼ିଓ ଛାଡ଼ୁଛନ୍ତି। ତ ସେଇଟା କିଏ ମଜା ଖୁସି ମଜାକରେ ବି ଭିଡ଼ିଓ ଗୁଡ଼ା ଛାଡ଼ୁଛନ୍ତି। ଯେଉଁମାନେ ଭାଇମାନେ ଖାସ କରି ବାହାରେ ଅଛନ୍ତି, ଆମ ଗାଁ ଛାଡ଼ିକି ବାହାରେ ଅଛନ୍ତି, ବହୁତ ମାନେ ଫ୍ୟାମିଲି ପାଇଁ ବହୁତ କଷ୍ଟ କରୁଛନ୍ତି, ବାହାରେ ପଇସା ଇନକମ୍ କରୁଛନ୍ତି, ତ ସେମାନେ ବି କ'ଣ ଟିକେ ଟାଇମ୍ ପାଇଲେ ଗୋଟେ ଦୁଇଟା ଖୁସିରେ ଭିଡ଼ିଓ ବନାଉଛନ୍ତି, ଛାଡ଼ୁଛନ୍ତି। ତ ସେଇ ଭିଡ଼ିଓ ଗୁଡ଼ା ମାନେ ସେଇଗୁଡ଼ା ହିଁ ପ୍ରୋବ୍ଲେମ୍ କରୁଛି। କ'ଣ କରୁଛି ନା, ସେଇ ଭିଡ଼ିଓ ଗୁଡ଼ା ଦେଖିକି କିଛି କିଛି ଝିଅମାନେ ବାହାରିଛନ୍ତି କି କିଛି ସ୍ତ୍ରୀ ଲୋକମାନେ ବି ଅଛନ୍ତି ଆଉ ଝିଅମାନେ ବି ଅଛନ୍ତି। ସେମାନଙ୍କୁ ତ ମୁଁ ଖରାପ ଖରାପ ୱାର୍ଡ଼ କରି କହିପାରିବିନି ଆଉ ମୁଁ କହିବା ପାଇଁ ବି ଚାହୁଁନାହିଁ। ତ ସେମାନେ, ମୁଁ ଆପଣମାନଙ୍କୁ ଖାଲି ସୂଚେଇ ଦେଉଛି, ମୋର କର୍ତ୍ତବ୍ୟ ହିସାବରେ ମୁଁ ସେମିତି ଫସି ଯାଇଛି। ତ କ'ଣ ଫସିଯିବି ମୁଁ କହିବି ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି। କଥାଟା ହେଉଛି, ତ ସେଇ ଯେଉଁମାନେ ଧର ଭିଡ଼ିଓ ଛାଡ଼ୁଛନ୍ତି କି ଫେସବୁକ୍ରେ ପୋଷ୍ଟ କରୁଛନ୍ତି, ତ ସେମାନେ କ'ଣ କରୁଛନ୍ତି ନା, ଆଗ ତାଙ୍କର କେଉଁ ଟାଇପ୍ରେ କେମିତି ଫସଉଛନ୍ତି ମୁଁ ଆପଣଙ୍କୁ ଜଣାଉଛି ଆଉ କେମିତି ତାଙ୍କର ଟେକ୍ନିକ୍। ସେମାନେ ବି ନୁହେଁ, ଟାଉନରେ ବି ବହୁତ ବାହାରିଲେନି। ଟାଉନରେ ଏବେ ବହୁତ ବାହାରିଲେନି। ମୋର ନିଜ ସାଙ୍ଗ ସହିତ ବି ସେମିତି ହେଇସାରିଛି। ମୋର ମାଉସୀ ପୁଅ ଭାଇଙ୍କ ସହିତ ବି ହେଇସାରିଛି ସେମିତି। ବାକି ମୋତେ ଫସେଇବା ପାଇଁ ଯାଉଥିଲେ, ମୁଁ ଟିକେ ମାନେ ଜଷ୍ଟ ମୁଁ ବଞ୍ଚିଗଲି। ତ ମୋତେ ଫସେଇବା ଟିକେ ସେଇଟା ତାର ନେକ୍ସଟ କଥା ହେବା। ତ ଚାଲନ୍ତୁ, ସେମାନଙ୍କର ତରିକା କ'ଣ ମୁଁ ଆପଣଙ୍କୁ ଜଣେଇବି, କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ସେମାନେ କେମିତି କରନ୍ତି, ଫସାନ୍ତି। ତ ତାଙ୍କର ସବୁ ଟେକ୍ନିକ୍, ତାଙ୍କର ସବୁ ହିସାବ ଅଛି। ତ କେହି ବି ମାନେ ଚାହିଁଲେ ମାନେ ଏମିତି ସାଧାରଣ ଲୋକ ଫସିଯିବେ। ତ ମୁଁ ଆପଣଙ୍କୁ ଜଣାଉଛି, ସେମାନେ ଫାଷ୍ଟ କ'ଣ କରିବେ ନା, ଆପଣ ଧର ଗୋଟେ ଭିଡ଼ିଓ ବନେଇଛନ୍ତି, ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି, ସେୟାର କରିଛନ୍ତି, ତ ସେ ଭିଡ଼ିଓରେ ସେମାନେ କମେଣ୍ଟରେ ଲେଖିଦେବେ "ନାଇସ୍", "ବ୍ୟୁଟିଫୁଲ୍", "ୱାଓ", ଏମିତି କମେଣ୍ଟ ଦେଇଦେଲେ, ଗୋଟେ ଲାଇକ୍ ଦେଇଦେଲେ। ଆପଣ କ'ଣ ଦେଖିଲେ ନା, କମେଣ୍ଟଟା ଆସିଛି, ଆପଣଙ୍କୁ ତ ସଡନ୍ ନୋଟିଫିକେସନ୍ ଯିବ, ଏଇ ଗୋଟେ ଝିଅ ନାଁରେ କମେଣ୍ଟ ଯାଇଛି। ଆପଣଙ୍କ ମନ ଖୁସି ହେଇଯିବ। ତ ଗୋଟେ ଝିଅଟି କମେଣ୍ଟ କରିଛି, ଲାଇକ୍ ଦେଇଛି, ଚଲୋ। ତାପରେ ସିଏ ଆପଣଙ୍କର ଦୁଇ ତିନିଟା ଭିଡ଼ିଓ ଏମିତି ଦେଖିକି ଲାଇକ୍ କମେଣ୍ଟ କରିବ। ତ ଆପଣ 2-3 ଦିନ ପରେ, ସିଏ 2-3 ଦିନ ପରେ କମେଣ୍ଟ କରିସାରିଲା ପରେ ସିଏ ଆପଣଙ୍କ ମେସେଜରେ ହାଇ ହେଲୋ ଲେଖିବ। ତ ହାଇ, ଯେତେବେଳେ ହାଇ ଆସିବ ଆପଣଙ୍କ ତରଫରୁ, ଆପଣ ହେଲୋ ଲେଖିବେ। ସିଏ ହାଇ ଲେଖିଲେ ଆପଣ ହେଲୋ ଲେଖିବେ। ସିଏ ସଡନ୍ ଆପଣଙ୍କ ହେଲୋ ଯେମିତି ଲେଖିବେ, ସିଏ ସଡନ୍ ହାଇଟା କାଟିଦେବେ। ହାଇଟା ଯେମିତି ସେ କାଟିଦେବେ, ଆପଣଙ୍କ ହେଲୋଟା ରହିଗଲା ସେଇଟା। ତାପରେ ସିଏ ସେମିତି ସିଏ ଆଉ ସେମାନେ ଏମିତି କ୍ୱେଶ୍ଚନ୍ କରିବେ, ଯାହାକି ଆପଣ କ'ଣ କହିବେ, ଆପଣଙ୍କର ଏନ୍ସାର୍ ଅଲରେଡ଼ି ତାଙ୍କ ପାଖରେ ଥିବ। ସେ ଜାଣିପାରୁଥିବେ ଯେ ଆପଣ ଏନ୍ସାର୍ଟା କ'ଣ ଦେବେ। ତ ସେଇ ଟାଇପ୍ରେ ଆପଣଙ୍କୁ କ୍ୱେଶ୍ଚନ୍ କରିବେ, ଯାହାକି ଆପଣ ମାନେ କେହି ବି ସିଏ ଯେଉଁ ଚାଟ୍ ଗୁଡ଼ା ଡିଲିଟ୍, ତାଙ୍କ ଚାଟ୍ ଗୁଡ଼ା ଡିଲିଟ୍ କରିଦେବେ, ଆପଣଙ୍କ ଚାଟ୍ ଗୁଡ଼ା ସ୍କ୍ରିନସଟ୍ ମାରି ରଖିଦେବେ। କାହାକୁ ବି ସେ ମାନେ ସ୍କ୍ରିନସଟ୍ ଦେଖେଇଲେ କେହି ବି କହିବ ଯେ କେବଳ ଆପଣଙ୍କ ତରଫରୁ ହିଁ ମେସେଜଟା ଯାଇଛି। ତ ଏମିତି ସେମାନେ ବୁଲେଇ ବଙ୍କେଇ କଥା ପଚାରିବେ, ଆପଣ ସେଇ ଟାଇପ୍ରେ ହିଁ ଆନ୍ସର୍ ଦେବେ। ତ ସେମିତି କଲେ ତାପରେ କ'ଣ ହେବ ନା, ସଡନ୍ ମାନେ ସଡନ୍ ତ ହେବନି, 2-3 ଦିନ ପରେ ଆପଣଙ୍କୁ ସେ ସେମିତି ଭିଡ଼ିଓ କଲ୍ ଆସିବ। ସେଇ ନମ୍ବରରେ ଭିଡ଼ିଓ କଲ୍ ଆସିବ। ତ ଆପଣ ତ ଅଲରେଡ଼ି ଜାଣିଛନ୍ତି, ତ ଆପଣ ହାଇ ହେଲୋ ଲେଖିଛନ୍ତି। ଯାହାକୁ ବି ଜାଣିନଥିବେ, ଆଉ କିଛି ତ ଅଛନ୍ତି ଡାଇରେକ୍ଟ ଭିଡ଼ିଓ କଲ୍ କରିଦେଉଛନ୍ତି, ସେ ପରେ କଥା ହେବା। ବାକି ଏଇଟା ଗୋଟେ ପ୍ରୋସେସ୍ ରହୁଛି, ଯେଉଁ ପ୍ରୋସେସ୍ରେ ମୁଁ ଫସିବା ପାଇଁ ଯାଉଥିଲି, ଜଷ୍ଟ ମୁଁ ମାନେ ବଞ୍ଚିଗଲି। ତ ଆପଣମାନଙ୍କୁ କହୁଛି। ତ ଭିଡ଼ିଓ କଲ୍ଟା କରିବେ ନା, ଆପଣ ଧର ରିସିଭ୍ କରିପାରିଲେ କି ନ କରିପାରିଲେ, ସେ ଧର ପୁଣି କଣ୍ଟିନ୍ୟୁ ସେମାନେ ଦୁଇ ତିନିଟା ମାନେ ଏମିତି ଭିଡ଼ିଓ କଲ୍ କରିବେ, ଜଷ୍ଟ ଭିଡ଼ିଓ କଲ୍ କରି କାଟିଦେବେ। ଆପଣ ଭାବିବେ ଯେ ସିଏ ଲାଜ କରୁଛନ୍ତି ବୋଧେ, ଯେ ମାନେ ଭିଡ଼ିଓ କଲ୍ ଜଷ୍ଟ କରୁଥିଲେ। ଏଗୁଡ଼ା ସବୁ ହେଉଛି ଟେକ୍ନିକ୍। ମାନେ ଆପଣ ଲାଜ ସିଏ ନହେଲେ କେହି ବି ଯାହା ବି ହେଲେ ଗୋଟେ ଝିଅ ଆକ୍ଚୁଆଲି ଯିଏ ରିଏଲ୍, ମାନେ ଯିଏ ଗୋଟେ ଭଲ ଝିଅ, ସଂସ୍କାରୀ ଝିଅ, କେବେ ବି ଆପଣଙ୍କୁ କେହି ଝିଅ ଗୋଟେ କଲ୍ କରିବନି, ଭିଡ଼ିଓ କଲ୍ ଫାଷ୍ଟ କରିବନି। ତ ସିଏ ତ ପର କଥା। ବାକି ସେମାନେ ଟିକେ ଦେଖେଇ ହେବା ପାଇଁ କ'ଣ କରିବେ ନା, ଜଷ୍ଟ ଭିଡ଼ିଓ କଲ୍ କରିକି କାଟିଦେବେ। ଆପଣ ଭାବିବେ ସିଏ ଝିଅ ପିଲାଟା କରୁଛି, ମାନେ ଟିକେ ଲାଜ କରୁଛି ବୋଧେ। ଆଉ ତ ନେକ୍ସଟ ଭିଡ଼ିଓଟି କଲା, ଆପଣ ରିସିଭ୍ କରିବେ। ଯେଉଁଟା ଏ ଯେ ରିସିଭ୍ଟା କରିଦେଲେ, ସେଇଠି ଆପଣ ଫସିଲେ। ସିଏ କ'ଣ କରିବେ ନା, ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କ ଫେସ୍ ଦେଖେଇବେ। ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କୁ ଅଫର୍ କରିବେ। କ'ଣ ଅଫର୍ କରିବେ, ଆପଣମାନେ ବୁଝିପାରୁଥିବେ। ମୁଁ ଆଉ କିଛି ଖୋଲିକି କହିବା ପାଇଁ ଚାହୁଁନାହିଁ। ତ ଅଫର୍ କରିବେ, ଆପଣ କ'ଣ କରିବେ ନା, ଆକ୍ସେପ୍ଟ କରିନେବେ। କେଉଁମାନେ ଆକ୍ସେପ୍ଟ କରିବେ କି କେଉଁମାନେ ଅଲଗା ଟାଇପ୍ରେ କଥା ହେବେ, ସେମାନେ ଆପଣଙ୍କ ଉପରେ ଡିପେଣ୍ଡ କରିବେ। ବାକି ଯେଉଁମାନେ ମୁଁ ଯେଉଁମାନେ ଫସି ଯାଇଛନ୍ତି, ସେମାନଙ୍କ କଥା କହୁଛି। ସେମାନେ କ'ଣ କଲେ ନା, ଆକ୍ସେପ୍ଟ କରିନେଲେ ସେଇ ଟାଇପ୍ରେ। ତ ଆକ୍ସେପ୍ଟ କରିନେଲେ, ସେଇ ଭିଡ଼ିଓଟି ସେମାନେ ରଖିଦେଲେ। ତ ନେକ୍ସଟ ସେଇ ଭିଡ଼ିଓକୁ ନେଇ ଆପଣମାନଙ୍କୁ ବ୍ଲାକମେଲ୍ କରିବେ ଯେ ଆପଣ ଏତିକି ପଇସା ଦିଅନ୍ତୁ, 5,000 ଦିଅନ୍ତୁ, 10,000 ଦିଅନ୍ତୁ, 20,000 ଦିଅନ୍ତୁ, ନହେଲେ ଆପଣଙ୍କୁ ଫସେଇଦେବି ମୁଁ। ଆପଣ ବି ଜାଣିପାରିଥିବେନି ଯେ କ'ଣ ହେଇଛି ଆପଣଙ୍କ ସହିତ। ସେତେବେଳକୁ ଆପଣ ପୁରା ଫସି ଯାଇଥିବେ। ଆପଣ ବି ବୁଝିପାରିବେନି ମୋ ମାନେ ହେଲା କ'ଣ, ମୋ ସହ ଯେ ହେଲା କ'ଣ, ଆପଣମାନେ ବି ବୁଝିପାରିବେନି। ସେତେବେଳେ ଅଲରେଡ଼ି ଫସି ସାରିଥିବେ। ତ ନଦେଲେ ଆପଣମାନଙ୍କୁ ଭିଡ଼ିଓ ଭାଇରାଲ୍ କରିବେ, ଏମିତି ଦେଖ, ଯାହାକି ଆପଣମାନଙ୍କୁ ବହୁତ ମାନେ ଖରାପ ଲାଗିବ। ଆପଣମାନେ ଫସି ସେତେବେଳେ କିଛି କରିପାରିବେନି। ଆପଣ ଯେଉଁମାନେ ଧର ମ୍ୟାରେଜ୍ କରିଛନ୍ତି, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସମସ୍ତେ ଫସିବେ। ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେମାନେ ବି ଡରିବେ ଯେ ଆମ ଘର ଦେଖିଲେ କି କ'ଣ କରିବେ କି ଏମିତି ଇଏ କରିବେ, ଲୋକମାନେ କ'ଣ ଭାବିବେ। ଆଉ ଯେଉଁମାନେ ମ୍ୟାରେଜ୍ କରିଛନ୍ତି ବି, ସେମାନଙ୍କର ଆହୁରି ବେଶୀ ଯେ ମୋ ସ୍ତ୍ରୀ କ'ଣ ଭାବିବ, ମୋ ସ୍ତ୍ରୀ ଦେଖିବ ଯଦି ଏମିତି ମୁଁ କ'ଣ କଲି କି ଘରେ ଯେଉଁମାନଙ୍କର ପିଲା ଅଛି, ପିଲାମାନଙ୍କୁ କେମିତି ମୁଁ ମୁହଁ ଦେଖେଇବି। ଏମିତି ପରିସ୍ଥିତି ଆସିଯିବ, ଏମିତି ସିଚୁଏସନ୍ ଆସିଯିବ, ଆପଣଙ୍କୁ ବାଧ୍ୟ ହେଇକି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ଆଉ ବାରମ୍ବାର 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 ଆପଣମାନଙ୍କୁ ସିଏ ଆପଣଙ୍କ ପାଖରେ ଏମିତି ହିଁ ପଇସା ସିଏ ନେଇ ଚାଲିଥିବେ। ତ ପ୍ଲିଜ୍ ଏଥିରୁ ସତର୍କ ରୁହନ୍ତୁ। ଆଉ ଏମିତି ମୋ ସହିତ ହେଇଥିଲା, ଏଇ ଜଷ୍ଟ ମାନେ କାଲି ହେଲା। ମୁଁ ଆପଣମାନଙ୍କୁ ଆସି ଭିଡ଼ିଓ ମାଧ୍ୟମରେ ଜଣେଇଲି। ମୋ ତରଫରୁ ଜାଣି ନିଅନ୍ତୁ ଆପଣମାନେ। ଭାବନ୍ତୁ, ଆଗେ ଦୁଇଥର ଭାବନ୍ତୁ, ତାପରେ ଚାଟିଂ କରନ୍ତୁ। ଯେ ସଡନ୍ ଗୋଟେ ଝିଅଟି SMS କରିଦେଲା ଯେ ନା, ଆମ ଭିଡ଼ିଓଟି ବହୁତ ଲାଇକ୍ ପସନ୍ଦ ହେଇଛି, ପସନ୍ଦ ଆସିଥିବ, ତ ଆପଣ ମନରେ କ'ଣ ହେଇଥିବ, ତ ଆପଣ ସଡନ୍ ରିପ୍ଲାଏ ଦେଇଦେଲା, ଏଇଟା ଆକ୍ଚୁଆଲି ଠିକ୍ କଥା ନୁହଁ। ଆଉ ଏଥିରୁ ବଞ୍ଚିବା ପାଇଁ ବି ଉପାୟ ଅଛି। କ'ଣ ଟେକ୍ନିକ୍ ଅଛି, ମୁଁ ସେଇଟା କହୁଛି। ଆଉ କାରଣ ମୁଁ ତ ଏମିତି ଫସିବା ପାଇଁ ଯାଉଥିଲି। ବାକି ମୁଁ ଫସିବା ପାଇଁ ସେମିତି ମୋତେ ଫସିବା ହେଲେ ବହୁତ କଷ୍ଟ। ବାକି କଷ୍ଟ ମାନେ ଯେଉଁ ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି କି ଭାଇମାନେ, କେହି ବି କିଛି ଅସୁବିଧାରେ ପଡ଼ିଲେ ସେମାନେ ଆଗେ ଆସିକି ମୋତେ କୁହନ୍ତି। ସେମାନେ ଆଗେ ଆସିକି ମୋତେ କୁହନ୍ତି ଯେ ଭାଇ, ମୋ ସହିତ ଏମିତି ହେଲା, ମୁଁ କ'ଣ କରିବି କହ। ମୋ ସହିତ ଏମିତି ହେଲା, ମୁଁ କ'ଣ କରିବି କହ। ଏଇଟା ହେଲା, ସେଟା ହେଲା, ମୋତେ କୁହନ୍ତି। ତ ମୋତେ ଜଣେ ଟେକ୍ନିକ୍ ମାନେ ଇଏ କରିବାରେ ବହୁତ ସିଏ ବହୁତ ମାନେ ପାଠ। ଆଉ ବାକି ସିଏ ଏବେ ଯିଏ ମୋତେ ଫସାଇବା ପାଇଁ ଯାଉଥିବ, ସିଏ ଏବେ ଛୋଟ ପିଲା, ତାର ଏଜ୍ ମୋଠୁ ବେଶୀ ହେଇଥାଉ, କିନ୍ତୁ ସିଏ ମୋ ପାଇଁ ମୋ ଇଏରେ ତାର ଲେବୁଲ୍ ହେଇନାହିଁ, ଯାହାକି ମୋତେ ଯିଏ ଫସେଇଦେବ। ତ ଚାଲନ୍ତୁ, କ'ଣ କରିବେ ନା, ଆକ୍ଚୁଆଲି ଯେଉଁ ଟାଇପ୍ରେ ଯଦି ଚାଟିଂ ହାଇ ହେଲୋ ଆପଣଙ୍କ ପାଖକୁ ଆସିଲା, ଆପଣ ଏମିତି ରିପ୍ଲାଏ ଦେବେ ଯାହାକି ନ ଜାଣିଲା ଭଳିଆ ଆପଣ ରିପ୍ଲାଏ ଦେବେ। ଆଗେ ଖାସ୍ କରିକି ନ ଜାଣିଲା ଭଳିଆ ରିପ୍ଲାଏ ଦେବେ, ଯେମିତି ଆପଣ ଆଦୌ ଜାଣିନାହାନ୍ତି। ହয়তো ସେ 2 ଦିନ 3 ଦିନ ହେବ ଆପଣଙ୍କୁ SMS କରି ଚାଲିଥାଉ ଯେ ହାଇ ହେଲୋ, କେମିତି ଅଛନ୍ତି, ଖାଇସାରିଲଣି ନା, ବସି ସାରିଲଣି ନା, ଉଠି ସାରିଲଣି ନା, କ'ଣ କରୁଛ ନା, ଇଏ କରୁଛ, ସବୁ କରିଥାଉ। ବାକି ଆପଣ ଏମିତି SMS କରିବେ ଯେମିତି ଆପଣ ଜାଣିନାହାନ୍ତି। କଲେ ତ ନ କରିଲେ ବି ବହୁତ ଭଲ। SMS ତ ଆକ୍ଚୁଆଲି ନ କରିଲେ, ସେମିତି କଣ୍ଟାକ୍ଟ ବ୍ଲକ୍ କରିଦେଲେ ବେଷ୍ଟ। ଆଉ ଯଦି ଯେଉଁମାନେ କରୁଛନ୍ତି ମାନେ ଫ୍ରଡ଼୍, ଯଦି ତା ଭିତରୁ କିଏ ବି ଭଲ ବାହାରିଲା, ତ ଆପଣ କ'ଣ କରନ୍ତୁ ନା, ଏମିତି ନ ଜାଣିଲା ଭଳିଆ SMS କରନ୍ତୁ। ତାପରେ ଫାଷ୍ଟ ଯେତେବେଳେ ଭିଡ଼ିଓ କଲ୍ଟି ଆସୁଛି, ଖାସ୍ ସେଇ ଟାଇପ୍ ସେ ଭିଡ଼ିଓ କଲ୍ ଟାଇମ୍ରେ ଆପଣ ଅଲରେଡ଼ି ଫ୍ରଣ୍ଟ କ୍ୟାମେରାରେ ଏମିତି ହାତ ଦେଇକି ଅଲରେଡ଼ି ଫ୍ରଣ୍ଟ କ୍ୟାମେରା ବନ୍ଦ କରିକି ଆପଣ ଭିଡ଼ିଓଟିକୁ ଆକ୍ସେପ୍ଟ କରନ୍ତୁ। ଦେଖନ୍ତୁ କ'ଣ ହେଉଛି। ସେ ସଡନ୍ ଦେଖିବେ, ଆପଣ ଯେମିତି ଆକ୍ସେପ୍ଟ କରିବେ, ସେ ତାଙ୍କ ତରଫରୁ ଯଦି କାଟି ନ ଦେବେ, ମୁଁ ପୁରା ପକ୍କା ଗ୍ୟାରେଣ୍ଟି ଦେଉଛି, ସେ ତାଙ୍କ ତରଫରୁ କାଟିଦେବେ। ପୁରା କ୍ୟାମେରାଟି ଫ୍ରଣ୍ଟ କ୍ୟାମେରାରେ ହାତ ଦେଇକି ଭିଡ଼ିଓଟି ରିସିଭ୍ କରିବେ, ଯଦି ଆପଣ ରିସିଭ୍ କରୁଛନ୍ତି। ତ ଏମିତି କରନ୍ତୁ, ଯାହାକି ମୁଁ ମୋ ସହିତ ବି ଏମିତି ହେଇଥିଲା। ଆକ୍ଚୁଆଲି ମୋତେ କାଲି ମୋ ସହିତ କ'ଣ ହେଉଥିଲା ମୁଁ କହୁଛି। କାଲି ଭିଡ଼ିଓଟି ବି ତ ବହୁତ ବଡ଼ ହେଇଗଲାନି। ମୁଁ କହିଥିଲି କି ଯେ 2-3 ମିନିଟ୍ର ଭିଡ଼ିଓଟି କରିବି, ତ କଥାରେ କଥାରେ ତ ଭିଡ଼ିଓଟି ବହୁତ ବଡ଼ ହେଇଗଲାନି। ତ ଚାଲନ୍ତୁ, ଆଉ ଟିକେ ଆଡ଼ଜଷ୍ଟ କରି ନେବା ଭିଡ଼ିଓଟିକୁ। ଆପଣ ମୂଲ୍ୟବାନ ସମୟ ମୁଁ ନଷ୍ଟ କରୁଛି। ଆଉ ଏଥିରେ ବି ଭଲ କଥାଟା ବି ମୁଁ କହୁଛି। ଆପଣମାନେ ଯଦି କାହା ସହିତ ଏବେ ଏମିତି ହେଇନାହିଁ, ଆଉ ବାକି ହେବନି ବୋଲି ବି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଖାସ୍ କରିକି ଯେଉଁମାନେ ଏବେ ଗାଁରେ କ'ଣ ରହୁଛନ୍ତି, ନୂଆ ନୂଆ ମ୍ୟାରେଜ୍, କିଛି ଝିଅ ଅଛନ୍ତି ନୂଆ ନୂଆ ମ୍ୟାରେଜ୍ କରୁଛନ୍ତି, ତାଙ୍କ ସ୍ୱାମୀ ବାହାରେ ରହୁଛନ୍ତି କିଛି, ସମସ୍ତେ ଆମର ଆମ ଆକ୍ଚୁଆଲି ଯିଏ ସଂସ୍କାରୀ ଝିଅ ବହୁତ ଭଲ। ସିଏ ଆମ ଆମ ଗାଁ ତ ଝିଅ ବହୁତ ଅଛନ୍ତି ଯାହାକି ବହୁତ ବହୁତ ଭଲ। ସେମାନେ କେବଳ ତାଙ୍କ ସ୍ୱାମୀ ଛାଡ଼ିକି କି ତାଙ୍କ ଘର ଫ୍ୟାମିଲିରୁ ବାହାରିକି ଆଉ କାହାକୁ ନଜର ପକାଇବା କି ଆଉ କାହା ସହ କଥା ହେବା, ସେମିତି ବି କେହି କରନ୍ତି ନାହିଁ। ବାକି କିଛି ଅଛନ୍ତି, ଏଇ ଟାଇପ୍ର ଝିଅମାନେ ଅଛନ୍ତି, ଟାଉନରେ ବି ଗାଁରେ ବି ଅଛନ୍ତି। ସେମାନଙ୍କର କାମ କେବଳ ଟୋକାମାନଙ୍କ ପାଖରୁ, ଯେଉଁମାନେ ଭଲ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଭିଡ଼ିଓଟି କରୁଛନ୍ତି, ଷ୍ଟାଇଲ୍ ମାରିକି KTM R15 ଚଢ଼ିକି ବୁଲୁଛନ୍ତି, ତାଙ୍କ ପାଖରୁ କେମିତି ଟଙ୍କା ଆଦାୟ କରିବା, ଆଦାୟ କରିକି ଭଲ ଭଲ ସପିଂ ମଲ୍ରୁ ଯାଇ ସପିଂ କରିବା, ଇଏ କରିବା, ତାଙ୍କର ଏଇଗୁଡ଼ା ହିଁ ନୀତିଦିନିଆ କାମ। ତ ତାଙ୍କ କେହି ବି ଏଥିରେ ଫସିଯିବା ମାନେ ଯାଇପାରେ। ତ ଆପଣମାନେ ମାନେ ସେଫ୍ ରୁହନ୍ତୁ। ତ ମୋର କହିବାର ଥିଲା ହେଉଛି, କ'ଣ ହେଲା ନା, ମୋ ସହ ନେକ୍ସଟ ମାନେ ଏମିତି ତାଙ୍କ ତରଫରୁ, ଜଣଙ୍କ ତରଫରୁ ଆସିଲା ହାଇ ହ୍ୟାଲୋ। ମୁଁ ବି ରିପ୍ଲାଏ କଲି। ମୁଁ ସଡନ୍ ଜାଣିପାରିଲିନି। ମୁଁ ରିପ୍ଲାଏ ଦେଲି, "ହଁ, ହ୍ୟାଲୋ, କିଏ ତୁମେ?" ମୁଁ ଏମିତି ରିପ୍ଲାଏ ଦେଲି। "ନା, ମୋତେ ଜାଣିପାରୁନ? ମୋତେ ଜାଣିଥିବ, ମୁଁ ତୁମକୁ ଜାଣିଛି, କିନ୍ତୁ ତୁମେ ମୋତେ ଜାଣିପାରୁନ।" ଏମିତି କଥା ହେଲା। ହଉ, ଠିକ୍ ଅଛି, କୁହ, କ'ଣ ପାଇଁ ତୁମେ କ'ଣ କହୁଛ କୁହ। ଆଉ ଏମିତି କହିଲି ତ ସେ କାଟିଦେଲା। ଆଉ ଜଷ୍ଟ ଷ୍ଟାର୍ଟିଂ କଲାନି ଆଉ ରହିଗଲା। ତାପରେ କ'ଣ କଲା ନା, ମୁଁ ଯେଉଁ ଟାଇମ୍ରେ ଅନଲାଇନ୍ ନଥିଲି, ସେଇ ଟାଇମ୍ରେ ଭିଡ଼ିଓ କଲ୍ ଦୁଇ, ଚାରି, ପାଞ୍ଚ ଥର ମୋ ପାଖକୁ ଆସିଛି ଆସିଛି ମୁଁ ଯେଉଁ ଟାଇମ୍ରେ ଅନଲାଇନ୍ ନଥିଲି, ତ ଚାରି ପାଞ୍ଚ ଥର ଭିଡ଼ିଓ କଲ୍ ଆସିଛି। ତ ସେତେବେଳେ ମୁଁ ରିସିଭ୍ କରିଥାନ୍ତି କି ନ କରିଥାନ୍ତି, ତ ପର କଥା, ମୁଁ ତ ଜାଣିନାହିଁ। ମୋ ପାଖକୁ ଚାରି ପାଞ୍ଚ ଥର ଅଲରେଡ଼ି ଆସିସାରିଛି। ମୁଁ ଯେତେବେଳେ ଅନଲାଇନ୍ ଗଲି, ନୋଟିଫିକେସନ୍ ଆସିଥିଲା। ତାପରେ ମୁଁ ଜଷ୍ଟ ଅନଲାଇନ୍ ଗଲି, ଯେଉଁ ଯେଉଁ ଟାଇମ୍ରେ ଗଲି, ସେଇ ସେଇ ଟାଇମ୍ରେ ସଡନ୍ ଆସିଲା କଲ୍। ସଡନ୍ ଗୋଟେ ଝିଅ କଲ୍ କଲା ମାନେ ମୁଁ ଜାଣିନେଲି ଯେ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ତ ମୁଁ ଅଲରେଡ଼ି କ୍ୟାମେରା ସାମ୍ନାରେ ହାତ ରଖିକି ଫୋନ୍ଟାକୁ ରିସିଭ୍ କଲି। ଯେମିତି ରିସିଭ୍ କରିଛି, ତାଙ୍କ ମୁହଁ ଫେସ୍ ଦେଖାହେଲା। କ'ଣ ଫେସ୍ ତ ଦେଖାହେଲା, ଫେସ୍ ସହିତ ଆଉ କିଛି ବି ଦେଖାହେଲା, ଯାହାକି ମୁଁ ଆପଣମାନେ ବୁଝିପାରୁଥିବେ କ'ଣ ଦେଖାଯାଇଛି। ତ ଡାଇରେକ୍ଟ ପୁରା ଦେଖାହେଲା। ମୁଁ ଯାହା ହଉ ମାନେ ଭାଗ୍ୟ ଭଲ, କ୍ୟାମେରା ସାମ୍ନାରେ ହାତଟି ରଖିଥିଲି, ନହେଲେ ମୁଁ ଫସିଯାଆନ୍ତି। ଏଇଠି ମୋ ସହିତ କ'ଣ ହେଇଥାନ୍ତା, ଆପଣମାନେ କୁହନ୍ତୁ। ଜଷ୍ଟ ଖାଲି ସ୍କ୍ରିନସଟ୍ଟେ ନେଇଥାନ୍ତା, ଦେଖିଥାନ୍ତା, ଲୋକମାନେ ଜାଣିପାରିଥାନ୍ତେ ନା। ତ ଇଏ ଅଲରେଡ଼ି ଲୋକମାନଙ୍କୁ କ'ଣ କହିଥାନ୍ତା ଯେ ଇଏ ଏମିତି ମୋ ସହିତ ବାଧ୍ୟ କରିକି ମୋ ମୋ ସହିତ ଭିଡ଼ିଓ କଲ୍ କରିକି ଏମିତି କହୁଛନ୍ତି ଯେ ଏଇଟା ମୋତେ ଦେଖାଅ କି ସେଇଟା ଦେଖାଅ, ଏମିତି ଇଏରେ ଆସ, ଡାଇରେକ୍ଟ ପୁରା ସେ କହିଥାନ୍ତା। ଲୋକମାନେ କେମିତି ଜାଣିପାରିଥାନ୍ତେ? ଆପଣମାନେ ବି କେମିତି ଜାଣିପାରିବେ? କେହି ବି, ନିଜ ଘର ଲୋକ ବି ବିଶ୍ୱାସ କରିବେନି। କେମିତି ବିଶ୍ୱାସ କରିବେ ଆପଣ? ସ୍କ୍ରିନସଟ୍ରେ ତ କଥା ଆସିବନି ନା, ସ୍କ୍ରିନସଟ୍ରେ ଡାଇରେକ୍ଟ ଭିଡ଼ିଓ ଆସିବ। ଆପଣଙ୍କ ମୁହଁ ମୁହଁ ଆସିଥିବ ଗୋଟେ ପଟେ, ଆପଣଙ୍କ ମୁହଁ ଫେସ୍ ଆସିଥିବ, ଆଉ ଗୋଟେ ପଟେ ତାଙ୍କ ଫେସ୍ ଆସିଥିବ। ତ ଆପଣ ଫସିଯିବେ ଏମିତିଟା। ଯାହା ମୁଁ ଭାଗ୍ୟ ଭଲ, କ୍ୟାମେରାରେ ହାତ ରଖିଥିଲି। ହାତ ରଖିକି ସେ ସଡନ୍ କାଟିଦେଲା ଫୋନ୍। ଗୋଟେ 2 ସେକେଣ୍ଡ ରହିକି ଫୋନ୍ଟା କାଟିଦେଲା। ମୁଁ କିଛି କହି କହିନାହିଁ କହିନାହିଁ। ତ ସେଇଠୁ ମୁଁ ଭିଡ଼ିଓ ମୁଁ ଭାବିଲି ଯେ ନା, ମୁଁ ଏଇ କଥାଟା ଜଣାଇ, ମୋ ସବସ୍କ୍ରାଇବର ମାନଙ୍କୁ ଜଣାଇ, ଆଉ କିଛି ଯେଉଁମାନେ ସବସ୍କ୍ରାଇବ୍ କରି ବି ନାହାନ୍ତି, ସେମାନେ ଜଣାନ୍ତୁ। ମୁଁ ଏଇଟା ମୋ ଭିଉର୍ସ ପାଇଁ ମୁଁ ଭିଡ଼ିଓ କରୁନାହିଁ କି ମୁଁ ଲାଇକ୍ ଇଏ ପାଇଁ ଭିଡ଼ିଓ କରୁନାହିଁ। ଆଉ ଯେଉଁମାନେ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ମୋ ଦ୍ୱାରା କିଛି ଲୋକ ଯେଉଁମାନେ ଫସିବା ପାଇଁ ଯାଉଛନ୍ତି କି ଫସିବା ପାଇଁ ଫସି ଯାଇଛନ୍ତି ଅଲରେଡ଼ି, ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ସିଓର କରନ୍ତୁ। ବାଇ ବାଇ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରୁଛି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।